ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ବହୁତ ବଡ଼ ଖୁସି ଖବର ଯେ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଘୋଷଣା କରିଦେଇଛନ୍ତି ଯେ ଅଗଷ୍ଟ 9ରେ ଯେଉଁ ତୃତୀୟ କିସ୍ତି ସବୁ ମହିଳାମାନଙ୍କୁ ମିଳିବ, ଯେଉଁମାନେ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ସେମାନଙ୍କୁ ମିଳିବା ସହିତ ଅଗଷ୍ଟ 9 ତାରିଖ ଦିନ ସୁଭଦ୍ରା ପୋର୍ଟାଲକୁ ପୁଣି ଥରେ ଓପନ୍ କରୁଛନ୍ତି, ଯେଉଁଟାକି ଏହା ସୁବର୍ଣ୍ଣ ସୁଯୋଗ କେଉଁମାନଙ୍କ ପାଇଁ? ଯେଉଁମାନେ ନୂତନ, ଯେଉଁମାନେ 21 ବର୍ଷ ଝିଅ ଅଛନ୍ତି କି ଯିଏ ପକାଇ ପାରିନାହାନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଅଗଷ୍ଟ 9ରୁ ସେମାନେ ପୁଣି ଥରେ ନୂଆ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ। କିନ୍ତୁ ତା ପୂର୍ବରୁ ଜରୁରୀ ଜିନିଷ କିଛି ଜାଣି ରଖିବା ଉଚିତ। ପ୍ରଥମ କଥା, ଆପଣଙ୍କ ଆଧାରଟା ଆଗ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଗ ଆଧାରଟାକୁ ଅପଡ଼େଟ୍ କରନ୍ତୁ, ପ୍ଲସ୍ ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ କରାନ୍ତୁ, ବ୍ୟାଙ୍କରେ କେୱାଇସି କରିଦିଅନ୍ତୁ। ଯଦି ଆପଣଙ୍କ ଆଧାର ଅପଡ଼େଟ୍ ଅଛି କିନ୍ତୁ କେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟଟା ଲିଙ୍କ ନାହିଁ କି ଲିଙ୍କ ଅଛି, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ତା ପାଇଁ ଅଲଗା କରିଦେବି ଯେ ଆପଣ କେମିତି ନିଜର ଆକାଉଣ୍ଟ ଲିଙ୍କ, କେଉଁ ଆଧାରଟା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି, ସେଇଟା ଜାଣିବେ। ସେଇଟା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ କରିଦେବି, ଆପଣ ସେଟା ଦେଖି ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ସୂଚନାଟି ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।